ଜଣେ ଦର୍ଶକ ଦେବାଂଶ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦୋଳ ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ। ଆଉ ଦେଖନ୍ତୁ ମୋର ଏଇଟା ନୂଆ ଶାଢ଼ୀ ଯେଉଁଟା ମୁଁ ପିନ୍ଧିଦେଇଛି ଆଜି ଦୋଳ ପୂର୍ଣ୍ଣିମାରେ। ଆଉ ଆଜି ଦିନଟି କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ କେମିତି ଲାଗୁଛି। ଚାଲନ୍ତୁ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଆମ ଗାଁରେ ବି ଆଜି ମେଲଣ ହେବ, ଯେଉଁଟା ମୁଁ ଆପଣମାନଙ୍କ ସହ ସେୟାର କରିବି। କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବି କେମିତି ଲାଗୁଛି। ସୁଡ଼ମାଉସୀରା ଆଉ ଗୁନୁର ପୁରା ମେଲଣକୁ ଯିବା ପାଇଁ ରେଡ଼ି ହୋଇଗଲେଣି। ଦେଖନ୍ତୁ ସୁଡ଼ମାଉସୀ ପୁରା ରେଡ଼ି, ମୋ ଗୁଣ୍ଡୁ ପୁରା ରେଡ଼ି ଗିନିବିନି ଧରିକି। ଭାଇଆ ଭାଇଆ ବା ଏବେ କିଏ କ'ଣ ହବ, ଠାକୁର ଆସିବେ ଆମର, ମେଲଣ ହବ। ଗୁନୁ କହିଦିଅ ଠାକୁର ଆସିବେ। ହଉ ଲୋ ଠାକୁର ଆମର ଆସିବେ ବୋଲି ବେଦି ଆମର ତିଆରି ହେଉଛି। କଣ୍ଢେଇ ମାଉସୀ ବେଦି କରୁଛନ୍ତି, ଦେଖନ୍ତୁ ଆଉ କେଇ ନାହାନ୍ତି।